ଠିକ, ବାଏ ବାଏ। ଷ୍ଟାର୍ଟ। ଏଇ ଯୋଉ ଡିଜାଇନଟା ଆମେ ଛୋଟବେଳେ ବହୁତ କରୁଥିଲୁ, ଏବେ ଭୁଲିଗଲିନି। ଡଟ୍ ଡଟ୍ ପକେଇବା, ଏଇ ଡଟ୍ ଡଟ୍ ପକେଇବା। ହଁ, ଉଠି ପାରୁନାହାନ୍ତି, ଆଉ କ'ଣ ପୂଜା କରିବେ ଆଜି? ଆଜି ପ୍ରବଚନ ଶୁଣୁଛନ୍ତି କି ନାହିଁ? ହଁ, ଦେଖନ୍ତୁ, ତାଙ୍କ ପଛପଟେ ଚାଲିଛି ପ୍ରବଚନ। ଏଇଟା ତାଙ୍କର ସିକ୍ୟୁରିଟି ପ୍ଲେସ୍। ଏତିକି ସାରା ସେ ଧରିଛନ୍ତି, କରିବେ କୋଉଟା? ହଁ, ଆପଣ ପକେଇବା ଭଲ ଲାଗିବନି। ଆଜିର ଗୋଟେ ଫଟୋ ସେଲ୍ଫି ହେଇଯାଉ ଆପଣଙ୍କର। ବାସ୍, ଗୁଡ୍ ଗୁଡ୍। ଲକି କୁଆଡ଼େ ଗଲା? ଶୟନ ଏ ତା ମାମା କାମ କରୁ ନା। ବଢ଼ିଆ ଫୁଲ ହେଇଛି। ହ୍ୱାଇଟ୍ ମୁର୍ଜ ପୁରା ବହୁତ ଦରକାର ନାଇଁ। ବାସ୍, ଆମ ମାଇଙ୍କର, ଏ ମାଇଙ୍କର କାମ ହେଇପାରୁନି। ତାଙ୍କ ଗାଁରେ ଅଣସୁଧିଆ ହେଇଯାଇଛି। ଫାଙ୍କା ଫାଙ୍କା, କିନ୍ତୁ ଗୋଟେ ବି ପତ୍ର ଭଲ ନାହିଁ। ସବୁ ପତ୍ର ଫାଟି ଯାଇଛି। କଣ ପାଇଁ ଭାଙ୍ଗିଯିବ? ଓ, ଆମ ଗଛ। ମା ପୁରା ପୂଜା ପାଇଁ ପ୍ରସ୍ତୁତ। ହଁ, ଏପଟେ କାଶ ହଉଛି, ସେପଟେ ଭୋର 4ଟାରୁ ଉଠିବାଟା ଜରୁରୀ ଅଛି। କଣ କରିବା? Mother India is the great ନା ମାମା? କଣ କହୁଛ କୁହ। ମା, ଏତେ ସକାଳୁ କାହିଁକି ଉଠୁଛ? ଅଭ୍ୟାସ ଅଛି, ନିଦ ଭାଙ୍ଗି ଯାଉଛି ଆଉ। ହେଲା, କିନ୍ତୁ ଶରୀର ଦୁର୍ବଳ, ମନ ସବଳ। କଣ କରିବା? ମୁଁ ମନା କରୁଛି, ଫିର ବି ସେ କରୁଛନ୍ତି। ତାପରେ କାଶ ହଉଛି। ଏମିତି ଚାଲୁଛି ଆମର। ଚାଲୁ, ଶଙ୍ଖ ଭଙ୍ଗା, ଶଙ୍ଖ। ଧନର ନିଦ ଭାଙ୍ଗିନି, କିନ୍ତୁ ବହୁତ ସାରା କପଡ଼ା ଭାଙ୍ଗିବା ପାଇଁ ଆମକୁ ଡ୍ୟୁଟି ମିଳିଛି। ମା ଝିଅଙ୍କର ଏଇ ଡ୍ୟୁଟିଟା ଆଗେ କରିବାକୁ ପଡିବ। କଣ କହୁଛ ହିରୋଇନ? ଠିକ ତ? ଠିକ ତ? କପଡ଼ା ଭାଙ୍ଗିଲା ପରେ ଶୋଇ ପଡିବ ଫିର ସେ। ବାह! ଆଉ ଯୋଉ ଆଜି ସ୍କୁଲରେ ପ୍ରୋଜେକ୍ଟ ଅଛି, ଯିବନି କି ତମେ? ଯିବ, ଯିବ। ଉଠ, ଗୁଡ୍ ମର୍ଣ୍ଣିଂ ତ କହିଦେ। ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning. ପୁତ୍ର ଆମର ଶୋଇଛନ୍ତି। କାଲି ଥିଲା ମୋ ବଡ଼ ଝିଅର ଜନ୍ମଦିନ। ଆସୁ ଆସୁ 11:30 ହେଇଗଲା। ସେ ଶୋଇ ଶୋଇକି ଗଲା, ଶୋଇ ଶୋଇକି ଆସିଲା। ବାସ୍, ଆସି ପହଞ୍ଚିଲା ବେଳକୁ ଟିକେ ଉଠି ଯାଇଥିଲା। ବାବାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି।